ପିଲାମାନେ ଆଜି ଆମେ ଦେଖିବା କେମିତି ଆମେ ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ ଗୋଟେ ସେଣ୍ଟେନ୍ସ ର ଜାଣିପାରିବା। ଦେଖ ପିଲେ ପ୍ରଥମ ସେଣ୍ଟେନ୍ସ ଦେଇଛି ହି ଇଜ୍ ଏ ଗ୍ରେଟ୍ ଅଲରାଉଣ୍ଡ ପ୍ଲେୟାର। ପିଲେ ଏଠି ଆମର ଇଜ୍ ହେଲା ଏଠି ଗୋଟେ ଭର୍ବ ଅଛି, ତାହେଲେ ଯଦି ବାକ୍ୟରେ ଗୋଟେ ଭର୍ବ ଅଛି ସେ ଗୋଟିକ ଭର୍ବ ହେଲା କ'ଣ? ଗୋଟିକ ଭର୍ବ ମେନ୍ ଭର୍ବ, ଏଇ ବାକ୍ୟରେ ଅକ୍ସିଲାରୀ ଭର୍ବ ନାହିଁ। ତାପରେ ଯିବା ସେକେଣ୍ଡ ସେଣ୍ଟେନ୍ସ ରେ ଆମର ହି ୱାଜ୍ ଇଲେକ୍ଟେଡ୍ ବାଇ ଆନ୍ ଅନାନିମସ୍ ଭୋଟ। ପିଲେ ଏଠି ଆମର ଭର୍ବ କିଏ? ୱାଜ୍ ଆଉ ଇଲେକ୍ଟେଡ୍, ତାହେଲେ ବାକ୍ୟରେ ଦୁଇଟା ଭର୍ବ ଅଛି, ଦିଟା ଭର୍ବ ଥିଲେ ବାକ୍ୟରେ ଯୋଉଟା ଶେଷ ଭର୍ବ ଥିବ ସେଇଟା ହିଁ ମେନ୍ ଭର୍ବ, ତା ପୂର୍ବକୁ ଯାହା ବି ରହିଲା ସେଇଟା ହେଲା ଅକ୍ସିଲାରୀ ଭର୍ବ। ତାହେଲେ ୱାଜ୍ ଏଠି ଅକ୍ସିଲାରୀ ଭର୍ବ, ଇଲେକ୍ଟେଡ୍ ହେଲା ଏଠି ମେନ୍ ଭର୍ବ। ତାପରେ ଯିବା ହି ୱିଲ୍ ନଟ୍ ପ୍ଲେ ଭଲିବଲ୍, ଏଠି ଭର୍ବ କିଏ? ଏଠି ୱିଲ୍ ଆଉ ପ୍ଲେ, ପ୍ଲେ ୱିଲ୍, ୱିଲ୍ଟା ହେଲା ମୋଡାଲ ଅକ୍ସିଲାରୀ ଭର୍ବ, ଆମର ପ୍ଲେ ହେଲା ଲାଷ୍ଟକୁ ଅଛି। ଆମେ ଜାଣିଛେ ୱିଲ୍ ମୋଡାଲ ଅକ୍ସିଲାରୀ ଭର୍ବ ପାଖରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗେ, ଏଇଟା ଯେହେତୁ ଶେଷରେ ଅଛି ଏଇଟା ହେଲା ଆମର ମେନ୍ ଭର୍ବ, ତା ପୂର୍ବରୁ ଯୋଉଟା ଅଛି ଏଇଟା ହେଲା ଅକ୍ସିଲାରୀ ଭର୍ବ। कौन?